ଜୟ ଜଗନ୍ନାଥ ବନ୍ଧୁମାନେ। ପ୍ରଥମେ ମୋର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ ମଧ୍ୟ। ଯାହା ହଉ, ସେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପରିବର୍ତ୍ତନ ଆଣିଛନ୍ତି, ଯେଉଁ ତାକୁ ସଂଶୋଧନ କରିଛନ୍ତି, 2 ଲକ୍ଷ ମହିଳାକୁ ବଞ୍ଚିତ କରିଛନ୍ତି, ଏଇଟା ହେଉଛି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଯେଉଁମାନେ ହିତାଧିକାରୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କୁ ବଞ୍ଚିତ କରିଛନ୍ତି। ଆର୍ ଟି ଓ ହେଉ କିମ୍ବା ଆର୍ I ଅଫିସରୁ ହେଉ, ଭେରିଫିକେସନ୍ କରି ତାଙ୍କୁ ବଞ୍ଚିତ କରିଛନ୍ତି। ଏଇଟା ହେଉଛି ପ୍ରଥମ କାର୍ଯ୍ୟ କରିବାର ଥିଲା। କାହିଁକିନା ମୁଁ ପ୍ରଥମେ ଏଇ ସୁଭଦ୍ରା ଯୋଜନା ଉପରେ ମୁଁ ଇଙ୍ଗିତ ରଖିଥିଲି କି ଲଲିପପ୍ ଜଟେଇ ଦେଉଛନ୍ତି। ଏଇଟା ମୁଁ ସେତେବେଳେ ଏଇ କାରଣ ଯୋଗୁଁ କହିଥିଲି, କାହିଁକିନା ସମସ୍ତଙ୍କୁ ଖୁଲମଖୁଲା ଦିଆଯାଉଛି। ସେମିତି ଦେବା ଆବଶ୍ୟକ ନାହିଁ, କାହିଁକିନା ଆମ ରାଜସ୍ୱ ଉପରେ ଇଫେକ୍ଟ ପଡ଼ୁଛି ଏବଂ ଲୋକମାନେ ଅଳସୁଆ ହେବାକୁ ଲାଗିଲେଣି। ଏବଂ ମୁଁ କହୁନି, ମୋ ପରିବାର ବି କିଛି ପାଉଛନ୍ତି। ମୁଁ କହୁନି ଏଇଟା ସମସ୍ତଙ୍କ ଉପରେ ଲାଗୁ ହଉ। ଯେଉଁମାନେ ଯୋଗ୍ୟ, ଆପଣ ସର୍ଭେ କରନ୍ତୁ, ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ଦିଆଯାଉ। ଆଉ ସମସ୍ତଙ୍କୁ ଦେଇକି ଆପଣ ଅଳସୁଆ କରନ୍ତୁନି, କାହିଁକିନା ବହୁତ ଗୁଡ଼ିଏ ମାଗଣା ସଂସ୍ଥା ଅଛି, ମାଗଣା ବ୍ୟବସ୍ଥା ଅଛି, ଯେଉଁଟାକି ଲୋକ ତାକୁ ଅପେକ୍ଷା କରି ବସୁଛନ୍ତି। କାର୍ଯ୍ୟକ୍ରମ କରିବା କି କାର୍ଯ୍ୟ କରିବା, କେମିତି ଜମିବାଡ଼ି କରିବା, ତା'ର ବ୍ୟବସ୍ଥା କିଛି କରୁନାହାନ୍ତି। ସବୁ ମାଗଣା ବ୍ୟବସ୍ଥାକୁ ଅପେକ୍ଷା କରୁଛନ୍ତି, କେତେବେଳେ ସରକାର ଆମକୁ ମାଗଣା ଦେବେ, ସେଇ ବ୍ୟବସ୍ଥାକୁ ସବୁ ଅପେକ୍ଷା କରିକି ରହୁଛନ୍ତି। ଏବଂ ଆପଣ ଯାହା ହଉ ପରିବର୍ତ୍ତନ କରୁଛନ୍ତି। ସେ 5 ବର୍ଷ ପୂର୍ବରୁ କ'ଣ ହେଇଥିଲା, ଯେଉଁ ସରକାର କ'ଣ କରିଥିଲେ, ବିଜେଡ଼ି ସରକାର, ସେଥିପାଇଁ ଆପଣ ନଜର ନ ରଖି ନିଜେ ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ। କାହିଁକିନା ପଛରେ ଯାହା ହେଇଥିଲା ଭୁଲ, ତ ଯଦି ଆପଣ ସେଇ ଭୁଲକୁ ଦୋହରାଇବେ, ତାହେଲେ ଲାଭ କ'ଣ? ଆପଣ ଆସିବାରେ ତା ଭିତରେ ପରିବର୍ତ୍ତନ କ'ଣ? ତାହେଲେ ଆମେ ପରିବର୍ତ୍ତନ କ'ଣ ପାଇଁ ଚାହୁଁଥିଲୁ? ସେଇଟା ନିହାତି ଆବଶ୍ୟକ ଏବଂ ସବୁ ଲୋକ ବି ସେଇଟା ଆଶା କରିଥିଲେ। ଆପଣ ଯାହା ହଉ ପରିବର୍ତ୍ତନ କିଛି କରୁଛନ୍ତି ଏବଂ ଏମିତି ପରିବର୍ତ୍ତନ କରିବା ଦରକାର, କାହିଁକିନା ଯେଉଁମାନେ ଅଳସୁଆ ହେଇଯାଉଛନ୍ତି, କୃଷକମାନେ ଏବଂ କେତେ ଗୁଡ଼ିଏ ଲୋକମାନେ ଅଳସୁଆ ହେଇଯାଉଛନ୍ତି। ଆଗରୁ ଗାଁରେ ବି କାମ କରିବାକୁ ଯାଉନାହାନ୍ତି ଆଉ ଲୋକ। ଗୋଟେ ବିଲରେ ଯଦି ଜଣେ ଡାକୁଛି ରୋଇବା ପାଇଁ କି ଧାନ ଉପାଡ଼ିବା ପାଇଁ, ଲୋକ ଯାଉନାହାନ୍ତି, କାହିଁକିନା ସେମାନେ ବର୍ତ୍ତମାନ ମାଗଣା ସ୍କିମ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଏମିତି ଯୋଜନା ଚାଲୁ ରଖନ୍ତୁ ଏବଂ ଆମେ ଏମିତି ସରକାରକୁ ନିହାତି ସ୍ୱାଗତ ଜଣାଇବୁ। ଏବଂ ଆଗକୁ ବହୁତ ବହୁତ କାର୍ଯ୍ୟକ୍ରମ କରନ୍ତୁ, ଯେଉଁଟାକୁ ଲୋକଙ୍କୁ ସୁହାଇଲା ପରିକା। ଏମିତି କୌଣସି କାର୍ଯ୍ୟ କରନ୍ତୁ, ଲୋକ ଅଳସୁଆ ହେଇଯାଆନ୍ତୁ। ଜୟ ଜଗନ୍ନାଥ।